ମନ୍ତ୍ରଣରେ ଭୋଜି ଭାତ ଖାଇବା ମହଙ୍ଗା ପଡ଼ିଛି ତିନି ଜଣ ଯୁବକଙ୍କ ପାଇଁ। ଆଜ୍ଞା ହଁ, ଏଇ ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଅଞ୍ଚଳରେ, ଯେଉଁଟା ରହିଛି ବାଲିପଣ୍ଡି ଗାଁରେ। ତ ଯେଉଁଦିନ ତାଙ୍କର ବାହାଘର ଥିଲା, ବାହାଘର ପରେ ରିସେପ୍ସନ୍ ପାର୍ଟି ଥିଲା। ତ ରିସେପ୍ସନ୍ ପାର୍ଟିରେ ବହୁତ ଭିଡ଼ ଥିଲା, ବହୁତ ଲୋକ ଆସିବାର ଦେଖାଯାଉଥିଲା। କିନ୍ତୁ ସେହି ସମୟରେ ତିନି ଜଣ, ଯିଏ ଯାହାଙ୍କୁ ବିନା ନିମନ୍ତ୍ରଣ କରାଯାଇନଥିଲା, ସେମାନେ ମଦ ପିଇକି ମଧ୍ୟ ଆସିଥିଲେ। ତା ସହିତ ସେମାନେ ଚୋର ଥିଲେ, କେବଳ ଭୋଜି ଭାତ ଖାଇଥିଲେ, ଯାହା ହେଇଥାନ୍ତା ପଳେଇ ଯାଇଥିଲେ, କେହି ତାଙ୍କୁ ଧରି ପାରିନଥାନ୍ତେ। କିନ୍ତୁ ସେମାନେ ମଦ ପିଇ ସାରିଲା ପରେ ଯେତେବେଳେ ବରକନ୍ୟା ଯେଉଁଠାରେ ଥିଲେ ସେଠାରେ ଯାଇ ତାଙ୍କ ସହିତ ବହୁତ ମାନେ ସେଲ୍ଫି ଉଠେଇଥିଲେ, ଯେହେତୁ ଭିଡ଼ ଥିଲା ତାଙ୍କ କାନ୍ଧରେ ମଧ୍ୟ ହାତ ପକେଇ ଦେଇଥିଲେ। ହାତ ପକେଇ ଧୀରେ ଧୀରେ ମଧ୍ୟ ସୁନା ଚେନ୍ ଟାଣିବାକୁ ଆରମ୍ଭ କରିଥିଲେ, ଯାହାଫଳରେ ସେଠାରେ ଯେଉଁ ଲୋକମାନେ ଥିଲେ ତ ତାଙ୍କର ସନ୍ଦେହ ହେଇଥିଲା। ସନ୍ଦେହ ହେଲା ପରେ ତାଙ୍କୁ ସେ ତିନି ଜଣଙ୍କୁ ଧରି ନେଇଥିଲେ। ସେ ତିନି ଜଣଙ୍କର ନାଁ ରହିଛି ଜିତେନ୍ଦ୍ର, ସମୀର, ଟୁଟୁ। ତ ସେ ଅଞ୍ଚଳର ସିଏ ନୁହେଁ, ଅଲଗା ଅଞ୍ଚଳର, ମେ ବି ସେ ଜାଣିଥାଇ ପାରନ୍ତି ଆଗରୁ। ତ ରିସେପ୍ସନ୍ ପାର୍ଟି ହେଉଛି ଏମିତି, ତ ଆଗରୁ ସେମାନେ ଠିକ୍ କରିଥାଇ ପାରନ୍ତି। ତ ଲୋକମାନେ, ସ୍ଥାନୀୟ ଲୋକ ଆଉ ତାଙ୍କର ଯିଏ ଯେଉଁ ରିଲେଟିଭ୍ ସବୁ ଥିଲେ, ତ ତାଙ୍କୁ ସେମାନେ ଧରି ନେଇଥିଲେ। ଧରି ନେଇକି ବହୁତ ଜୋରେ ମାଡ଼ ମାରିଥିଲେ, ମାଡ଼ ମାରିଲା ପରେ ତ ଟୋଟାଲି ଛାଡ଼ି ନଥିଲେ। କିନ୍ତୁ ରାତି 11:30 ପାଖାପାଖି ପୋଲିସ ଆସିଥିଲା। ପୋଲିସ ଆସିଲା ପରେ ତ ଧରିଥିଲା ସେମାନଙ୍କୁ, ଧରିକି ତ ଥାନାକୁ ନେଇଥିଲା। ତ ବିନା ନିମନ୍ତ୍ରଣରେ ତ ପ୍ରଥମେ ଆସିଲେ, କେବେ ବି ବିନା ନିମନ୍ତ୍ରଣରେ କାହାରି ବାହାଘର କି କୌଣସି ପାର୍ଟିରେ ଯିବା କଥା ନୁହଁ, କାରଣ ବହୁତ ଟାଇମ୍ରେ ଅଫେନ୍ସ ହେବାକୁ ପଡ଼ିଥାଏ। କାରଣ ଗାଁରେ ତ ସେଥିରେ ସେମିତି କିଛି ମାନେ କାର୍ଡ଼ ଫାର୍ଡ଼ ଦେଖାଯାଏନି ନିମନ୍ତ୍ରଣ କାର୍ଡ଼, କିନ୍ତୁ ବଡ଼ ବଡ଼ ସହରମାନଙ୍କରେ ଏବେ ହେଇଗଲାଣି। ଯେଉଁମାନଙ୍କୁ ନିମନ୍ତ୍ରଣ କାର୍ଡ଼ ଦିଆହେଇଛି, ତ କାର୍ଡ଼ ନେଇ, ନିମନ୍ତ୍ରଣ କାର୍ଡ଼ ନେଇ ଆସିବାକୁ ପଡ଼ିଥାଏ। ନିମନ୍ତ୍ରଣ କାର୍ଡ଼ ଦେଖିଲେ ତ ସିକ୍ୟୁରିଟି ଗାର୍ଡ଼ ଭିତରକୁ ଛାଡ଼ିଥାଏ, କିନ୍ତୁ ଗାଁମାନଙ୍କରେ ସେମିତି ହେଇନଥାଏ। ତ ଯେହେତୁ ଆସିଲେ ଭୋଜି ଭାତ ଖାଇଥିଲେ, କିଛି ଅସୁବିଧା ନହେଇଥାନ୍ତା। ଭୋଜି ଭାତ ଖାଇ ଫେରି ଯାଇଥିଲେ, କେହି ଜାଣିପାରିନଥାନ୍ତେ କି କାହାରି ସନ୍ଦେହ ହେଇନଥାନ୍ତା। କିନ୍ତୁ ଭୋଜି ଭାତ ଖାଇଲେ ପୁଣି ମାନେ ସୁନା ଚେନ୍, ବର କନ୍ୟା ଯିଏ ଥିଲେ ତ କନ୍ୟା ବେକରୁ ସୁନା ଚେନ୍ ଚୋରି କରିବା ପାଇଁ ଚେଷ୍ଟା କରିଥିଲେ, ସେଥିପାଇଁ ତାଙ୍କୁ ଏମିତି ହଟହଟା ହେବାକୁ ପଡ଼ିଥିଲା, ଆଉ ବହୁତ ମାଡ଼ ମଧ୍ୟ ଖାଇଛନ୍ତି ସେମାନେ। ତ ଏମିତି କାମ କେବେ ବି କରିବା କଥା ନୁହଁ, କାହାରି ଭୋଜି ଭାତରେ ଖାଇକି ପୁଣି ଚୋରି କରିବା, ଇଏ ବହୁତ ବଡ଼ ଅପରାଧ। ତ ପୋଲିସ ସେମାନଙ୍କୁ ନେଇଯାଇଛି, ତ ବର୍ତ୍ତମାନ ସୁଦ୍ଧା ତାଙ୍କର ପୋଲିସ ଛାଡ଼ି ନାହିଁ, ସେମାନେ ଅଛନ୍ତି ଥାନାରେ। ତ ଏଇ କଥା ସାରା ଅଞ୍ଚଳରେ ଯେଉଁ ରହିଛି ଆମର ବୁଗୁଡ଼ା ଅଞ୍ଚଳରେ ପୁରା ମାନେ ଖେଳି ଯାଇଛି, ବହୁତ ଖରାପ କଥା। ତ ଆପଣମାନଙ୍କୁ ଏଇଟା କ'ଣ କେମିତି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ରହୁଛି, ନମସ୍କାର।